जुहार जे कौशल କାଣା ମୁଇଁ ଇଟା ଦେଖୁଛେ ଫେସବୁକ୍ ମାନଙ୍କୁ ଗୁଟେ ଆକା ବହୁତ କଥା ହେଇଯାଉଛେ। ଗୁଟେ ମହାବନ୍ଥି ଯଦି ସବୁ ଏମଏଲଏ ଏମପି ଯେ କୌଶଲ ବୋଲିକି ରଡ଼ି ବସିଲେ ନ ମାନ ମୁସ୍କିଲ କଥା। ତ ମୁଇଁ ସେ ତାକୁ ପଚରଉଛେ ହବ ହିଞ୍ଜେଡା ମାନେ ଯାତ୍ରା ଦେଖା ଷ୍ଟେଜ ରେ କେନ୍ ଆର୍କେଷ୍ଟ୍ରା ଷ୍ଟେଜ ରେ କେନୁ ବାଲଯାତ୍ରା ଷ୍ଟେଜ ରେ କେନୁ ଫୁଟବଲ ମ୍ୟାଚ୍ ଷ୍ଟେଜ ରେ ଯେ କୌଶଲ ବେଲେ ହେବା ସେଟା ତାର କାଣା ଭ୍ୟାଲୁ ଅଛେ। ତମର ଯଦି ଦମ ଅଛେ ସାହସ ଅଛେ ପଜାଡେ ତ ତମେ ଯାଇକରି ବିଧାନସଭାରେ ଯେ କୌଶଲ ନାରା ଦିଅ আর ସ୍ୱତନ୍ତ୍ର କୌଶଳ ରାଜ୍ୟର ଦାବି କର। ତାରପରେ ଦେଖମୁ କାହିଁନା ତମେ କେଡେ କୌଶଳ ବାଲାଜି ଇ ଭାଇ ଲୋକକୁ ଭୁର୍ଥାବା ଲାଗି ଖାଲି କେନ୍ ଯାତ୍ରା ଫିଲ୍ମ ଯେ କୌଶଳ କେନ୍ ଫୁଟବଲ ଫିଲ୍ମ କେନ୍ କ୍ରିକେଟ ମ୍ୟାଚ୍ ଯେ କୌଶଳ ଭକୁଆ ନାଇଁ ବନ। ଏ ହ୍ୱାଟ୍ସଆପ ଫେସବୁକ୍ ଧନ୍ଦା ଛଳ ବିଧାନସଭାରେ ଶୀତ ଅଧିବେଶନ ଚଲୁଛେ। ଯଦି ତମର ଦମ ଅଛେ ସତ୍ସାହସ ଅଛେ ବୋଲେ କୌଶଳ ରାଜ୍ୟ ଦାବି କର। ଜୟ କୌଶଳ।